ଭାଇ ମାନେ ପକ୍ଷୀମାନଙ୍କର ଲାଇଫ୍ ଦେଖ, ସେମାନଙ୍କର ଲାଇଫ୍ ହେଉଛି ଏହା ଲାଇଫ୍। ଆମେ ତ ରୋଜଗାର କରି ଭାତ ମୁଠେ ଖାଇପାରୁଛେ, ତ ସିଏ କ'ଣ ରୋଜଗାର କରୁଛନ୍ତି? ଭଗବାନ ତାଙ୍କୁ ଏମିତି ଗଢ଼ିଛନ୍ତି ଯେ ନା ରୋଜଗାର କରିବାର ଶକ୍ତି ଅଛି, ନା କାହାକୁ ହାତ ପତାଇବାର ଶକ୍ତି ଅଛି। କିଛି ବି ନାହିଁ ତାଙ୍କ ପାଖରେ। ଭଗବାନ ଏମିତି ଗୋଟେ ଶକ୍ତି ତାଙ୍କୁ ଦେଇଛନ୍ତି ଯେ ଯେକୌଣସି ପୋକ ଜୋକ ଭାତ ଯେକୌଣସି ଜିନିଷ ଅଛି ସବୁ ଖାଇପାରିବେ। ଦେଖ ସବୁ ଖାଇପାରିବେ। ଦେଖ ଏଠି ଭାଇ ଏପଟ ସାଇଡ଼୍ ଭାତ ଖାଇଲା, ସେପଟେ ଦେଖନ୍ତୁ କ'ଣ ଗୋଟେ ଖାଉଛି, ଦେଖିପାରିଲେ ତ ଉଡ଼ିଗଲା। ଦେଖନ୍ତୁ ଏହା ହିଁ ତାଙ୍କର ଲାଇଫ୍। ଆଉ ଏମାନଙ୍କ ଲାଇଫ୍ ଦେଖ, କେଉଁମାନଙ୍କର ଦେଖ ସେଇଠି ଦେଖ, ଦେଖିପାରିଲେ ଏମାନଙ୍କ ଲାଇଫ୍ ବି କ'ଣ? ଏମାନଙ୍କୁ ଖାଇବାକୁ ବି ମୁଠାଏ ମିଳୁନି ଭାଇ। ଏମାନେ ବି ଏଇଭଳିଆ ହିଁ ଖାଆନ୍ତି। ତ ଯେହେତୁ ବାଟରେ ଗୋଟେ କୁକୁରଟି ଯାଉଥିବ, ତ ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି ନା ସେତିକି ଦିଅନ୍ତୁ ଭାଇ, ଖାଇବାକୁ ସେତିକି ଦିଅନ୍ତୁ। ସେମାନେ ଦେଖନ୍ତୁ ଏବେ ସେଠି ଖୋଜୁଥିଲା କ'ଣ ଅଛି, କ'ଣ ଖାଇବ, ଅଛି କି ନାହିଁ ସେଠି ଖୋଜୁଥିଲା, କ'ଣ ଗଲା ଇଆଡ଼େ ଗଲା। ତ ପଶୁ ପକ୍ଷୀ ଜନ୍ତୁ ଏମାନଙ୍କୁ କେବେ ବି ଆଘାତ କରିବେନି, ଆଘାତ କେବେ ବି କରିବେନି। ଆଉ ତ ଆପଣଙ୍କୁ ଭୋକିବାକୁ ଆସିଲା ନା, ତ ଆପଣ ଟିକେ ଛିଡ଼େଇ ଦିଅନ୍ତୁ, ଆପଣଙ୍କ ପାଖରେ ଯାହା ଥିବ ଟିକେ ଦେଖେଇ ଦିଅନ୍ତୁ, ସେ ଭାଇ ଜାଣିଦେବ ଯେ ସେ ପଳେଇବ। ସେଇଥିପାଇଁ ଏବେ ବି ପଶୁଜନ୍ତୁ ଉପରେ ଆଟାକ୍ କରିବେ ନାହିଁ, ହଠାତ୍ ଆଟାକ୍ କରିବେ ନାହିଁ। ଯଦି ଆପଣଙ୍କୁ ଆଟାକ୍ କରିବାକୁ ଆସେ ତାହେଲେ ଆପଣଙ୍କ ପାଖରେ ଯାହା ଥିବ ଟିକେ ଦେଖେଇଦେବେ, ସେ ଭାଇ ଭୟରେ ପଳେଇବ। ତ ମୋ ବ୍ଲଗ୍ଟି କେମିତି ଲାଗିଲା? ସୁନ୍ଦର ବ୍ଲଗ୍ଟି। ତ ଯିବା ପୂର୍ବରୁ କହିଦେଉଛି ଟିକେ ଲାଇକ୍, ଆଉ ନୂଆ ନୂଆ ତ ବ୍ଲଗ୍ କରୁଛି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏତିକି, ଧନ୍ୟବାଦ।